ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ତମ ମାନଙ୍କର ସମାଜରେ କୌଣସି ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ। କିଏ କହିଲା ସ୍ୱାଭିମାନ ନାହିଁ? କିନ୍ନର ମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରିବାକୁ ବାହାରିଲେ, ସବୁ ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବା ପାଇଁ ବାହାରିଲେ। ସରଜୁ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ, ଫେରିଯାଅ ଅଯୋଧ୍ୟାର ନରନାରୀ କଣ। ସମସ୍ତେ ଫେରି ଯାଇଥିଲେ, ହେଲେ ଫେରି ନଥିଲେ ସ୍ୱାଭିମାନୀ କିନ୍ନର ମାନେ। ସରଜୁ ନଦୀ କୂଳରେ ଦୀର୍ଘ 14 ବର୍ଷ କାଳ ଅପେକ୍ଷା କରିଥିଲେ, କେବେ ପ୍ରଭୁ ଫେରିବେ, କେବେ ତାଙ୍କ ବନବାସ ସରିବ। ମତେ ସେ ଆଉ ପୁରାଣ କଥା କହନା, ଦ୍ୱାପର ତ୍ରେତୟା ଏ କଥା ମତେ ଶୁଣାନା। ମୁଁ ଯାହା କହୁଛି ସେଇଟା ଶୁଣ। ଏ ଯୁଗରେ ତମ ମାନଙ୍କର ଜନ୍ମ ହବାଟା ହଉଛି ଭୁଲ। ଆରେ କାହିଁକି ଜନ୍ମ ନେଇଛ?